ନାଳି ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ତ୍ତମାନ ଆଜି ସମ୍ବଳଦଶମୀ ପାଇଁ ଚାଲିଛି ପିଠା। ମାମାନି ନଡ଼ିଆ ପାଣି ପିଇବାରେ ବ୍ୟସ୍ତ। ତୋର କ'ଣ ବଢା ହେଉଛି? ଗୋଟା ନଡ଼ିଆ ଅଛି ମାମାନି, ଆଜି ଗୋଟା ନଡ଼ିଆ କେମିତି ଗିଳିବ ଆପଣମାନେ ଦେଖିବେ। ସନ୍ଦେଶ ଝିଅ ଶଙ୍ଖ ଫୁଙ୍କିବାରେ ପୁରା ଧୁରନ୍ଧର। ଆଉ ଟିକେ ଫୁଙ୍କି ଦେନି। ପୂଜା ସରିଗଲା ଆମର, ବର୍ତ୍ତମାନ ଖିଆ ହବ। କିଏ କେତେଟା ଖାଇବ ଜଣା ପଡ଼ିବ। ଚାଲନ୍ତୁ ଦେଖିବା ମାମାଲି କେତେଟା ବରା ଖାଇବ, ଚକୁଳି ପିଠା ଖାଇବ। ଚାଲନ୍ତୁ ହଲ ନାହିଁ, ଗୋଟେ ହଲ ନାହିଁ। ଆଜି କଣ ଖାଇବୁ ଟିକେ କହ। ଏଇଟା ବରା ଖାଇବ। ତାର ତୋର କଣ ପଢା ହଉଛି? ଆଜି ଶ୍ୟାମପଦଶୀ ପାଇଁ ପୂଜା ଚାଲିଛି। ଠାକୁର ଏଇଠି ଛିଡ଼ା ହେଇ ଦେଖୁଛି ହେନେ। ଆଜି ବରା ପଡ଼ିଯିବ ସେ, ଆଜି କେଇଟା ବରା ଖାଇବୁ ଆଜି? ବର୍ଷା ଜୋର ହେଉଛି, ତେଣୁକରି ଟିକେ ପଦାରେ କରିବୁନି, ପ୍ରବଳ ବର୍ଷା ଆମର ଏଠି। ପୂଜା ଚାଲିଛି, ସୁନା ନଡ଼ିଆ ଫଟଉଛି, 5-12 ଖଣ୍ଡ ଖାଉଛି। ଏଣ ମୋ ବୋଉ ତାକୁ ସାହାଯ୍ୟ କରୁଛି ପୂଜାରେ। ହଁ।
ଦଶ ପାର ଖଣ୍ଡ ଆଜି ନଡ଼ିଆରେ ଆମର ଫାଟିବ ଆଜି ନଡ଼ିଆଟା ଗୁଡ଼ରି ହେଇଯାଇଛି ଦେଖନ୍ତୁ ସେ ଏମିତି ଧରିକି ବସିଛି କେମିତି ଖାଇଯାଉଛି ତୋ ନାନି ହେରିଆ ଦେ ନନା ଗୋଟେ କହିଦେ ନନା ନାହିଁ ଖାଇବା ଆଉ କ'ଣ ଖାଇବୁ।